ଦେଖିବା ଆଉ କିଛି କରିବା ନିଶ୍ଚିତ ହରିଶଙ୍କର ଦେଇଥିଲେ ଆଜ୍ଞା ଚିଫ୍ ସେକ୍ରେଟାରୀ ଆମର ଶୁଣ ମାନେ ତା ବିଷୟରେ ପ୍ରିମେଚ୍ୟୁରଲି ମୁଁ କିଛି କବଲ ନାଇଁ କାରଣ ମୋର ଭଲ ଜଣା ଅଛି ତାଙ୍କ ଉଦ୍ଦେଶ୍ୟ ସେଥିରେ ଆଜି ଦିନରେ ଆମେ ନାଇଁ ହରିଶଙ୍କର ଯାଇକରି ତାର ଇଏ ଡେଭଲପମେଣ୍ଟ ଲାଗି ସେମାନେ ଗୋଟେ ସେ ମୁଁ ଶୁଣ ତ କାରଣ ହେଉଛି ଭିତରେ ତ ଆଜି ଆମେ ଆଉ ଦିନେ ତାକେ ଆଜି ଦିନରେ ଟିକେ ଠିକ୍ ଏପଟେ ଆମେ ଗୋଟେ ପଜିଟିଭ ଡିମାଣ୍ଡ କରୁଛୁ ମୋତେ ଜଣା ଅଛି ତୁମେ କାହିଁକି କାଣ କଲେ କାହିଁକି ଗଲେ ଆପଣ ଏମାନେ ଯାହା ବି କରୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ କରିକି ଦେଇଦେଉଛି ମୁଁ 1988 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ତାଙ୍କର ସେମାନଙ୍କୁ ସାକ୍ଷାତ ହେଲା ଗଭର୍ଣ୍ଣମେଣ୍ଟ ଯେଉଁଟା କହୁଥିଲା ତ ସେ ମାମଲା କେତେ ଯିବ ଆଉ ସେଇଟା ବି କାର୍ଡ଼ ଜରିଆରେ ଟ୍ରେନ୍ ସେସନ୍ ଜରିଆରେ ଆଉ ସେଇଟା ବି ଟ୍ରେନ୍ ସେସନ୍କେ କେମିତି ପହଞ୍ଚିଲି କାର୍ଡ଼ ଜରିଆରେ ଆପଣମାନେ ହୋଇଛନ୍ତି ପ୍ରେସ୍ ତେଣୁ ଉଷା ରାୟ ବୋଲି ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ଥିଲେ ଲେଡ଼ିଜ୍ ମାନେ ବହୁତ ନାମୀ ପୃଥିବୀ ପିଲା ତାଙ୍କର ଜରିଆରେ ମୁଁ ସେନ ପହଞ୍ଚିଲି ଉଷା ରାୟ ସେ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ବହୁତ ବଡ଼ ଫ୍ରଣ୍ଟ ଲିଷ୍ଟ ରହିଛି ସେ କହିଲେ ଆମ କଥା ଲାଗିଲା ପରେ ଏବଂ ସେ ଟ୍ରେନ୍ ସେସନ୍କୁ ନେଇକି ଟ୍ରେନ୍